ନିର୍ବାଚନ ପୂର୍ବରୁ ଜନତାଙ୍କୁ ଲଲିପପ୍। ଉଦ୍ଘାଟନର 15 ଦିନ ନପୁରୁଣୁ ଧସିଲା ଆପ୍ରୋଚ୍ ରୋଡ୍। ବାହ୍ୟ ଜଗତରୁ ବିଚ୍ଛିନ୍ନ ଦ୍ୱୀପାଞ୍ଚଳ ପଦନିପାଳ। କାମ ସରିବା ପୂର୍ବରୁ କିପରି ଉଦ୍ଘାଟନ କରିଥିଲେ ଆଳି ବିଧାୟକ। ରାସ୍ତା ଲୋକ ଯିବା ପାଇଁ ରାସ୍ତା ହୋଇନଥିଲା, ସେତୁଟା ଉଦ୍ଘାଟନ କରିବା ପାଇଁ କରାହୋଇଥିଲା, ଏଇଥିପାଇଁ ଯେ ମନ୍ତ୍ରୀ ନାଁ ନେବେ, ଭୋଟ ବଢ଼ିବ ତାଙ୍କର। 24 ବର୍ଷ ସ୍ଥିର ସରକାରରେ ବିକାଶର ଦୁର୍ଭାଗ୍ୟଜନକ ଚିତ୍ର। ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତି ଓ ପ୍ରଚାରର ଖୋଲିଲା ପୋଲ, ଯଥାପୂର୍ବଂ ତଥା ପରଂ। ଏବେ ବି ଜଳଘେରି ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦନିପାଳ ପଞ୍ଚାୟତ। ଦୀର୍ଘ 76 ବର୍ଷର ଅପେକ୍ଷା ପରେ କାଣି ନଦୀ ଉପର ସେତୁ ସହ ପଦନିପାଳକୁ ସଂଯୋଗ ପାଇଁ ନିର୍ମାଣ ହୋଇଥିଲା ଆପ୍ରୋଚ୍ ରୋଡ୍। ଗତ 9 ତାରିଖରେ ଉଦ୍ଘାଟନ କରିଥିଲେ ଖୋଦାଳି ବିଧାୟକ ପ୍ରତାପ ଦେବ, କିନ୍ତୁ 15 ଦିନ ନ ପୁରୁଣୁ 26 କୋଟି ବ୍ୟୟ ଅଟକଳରେ ନିର୍ମିତ ରାସ୍ତା ସାମାନ୍ୟ ବର୍ଷାରେ ଧୋଇଯିବା ପରେ ତାସ୍ ଘର ଭଳି ଭାଙ୍ଗି ଯାଇଛି ଅଞ୍ଚଳବାସୀଙ୍କ ସ୍ୱପ୍ନ। ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଅଭିଯୋଗ ଶୁଣିନଥିଲେ ଶକ୍ତିମନ୍ତ୍ରୀ ତଥା ଆଳି ବିଧାୟକ ପ୍ରତାପ ଦେବ। ଅସମ୍ପୂର୍ଣ୍ଣ ଆପ୍ରୋଚ୍ ରୋଡ୍ ଉଦ୍ଘାଟନ ସମୟରେ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଥିବା କହିଥିଲେ ବିଧାୟକ। ପୋଲ ଉଦ୍ଘାଟନ ହେଲା ଯେ ପୋଲ ମନ୍ତ୍ରୀ ଆସିଲେ ଉଦ୍ଘାଟନ କଲେ ସରିଲା, ପୁଣି ପୋଲ ପୁଣି ଭଙ୍ଗା, ଯେଉଁ ଭଙ୍ଗା ସେ ଭଙ୍ଗା ଭାଙ୍ଗିଦେଲେ। ବନ୍ୟା ଆସିଲେ ପୋଲ ବି ରହିବନି, ଭାଙ୍ଗିଯିବ, କିଛି ମାନେ ସଫଳ ହୋଇପାରିବନି କିଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି ଗୋଟେ ମେଡ଼ିକାଲ ଯିବା ପାଇଁ। ଆମେ କହୁଛୁ ଏ ପୋଲଟା କେମିତି ଶୀଘ୍ର ହେବା ପାଇଁ ଚାହୁଁଛୁ। ପୋଲଟା ହେଲେ ଆମେ ଟିକେ ଲୋକମାନେ ବହୁତ ଖୁସିରେ କଥାଗତ କରିବେ, ଲୋକମାନେ ହସ୍ପିଟାଲ ଭଲ ମନ୍ଦ ଯିବା ପାଇଁ ଟିକେ କଥା କରିବେ। 3-4 ଦିନ ଭିତରେ ଆମର ଯେତେବେଳେ ପୋଲ ମାନେ ଢଳିଲା, ତାକୁ JCB ଲଗେଇ ଖୋଳୁଛନ୍ତି, ଖୋଳିକି ମାଟି ନେଇ କୁଆଡ଼େ ପକାଉଛନ୍ତି ଆମେ ବି ଜାଣିନୁ। ଏବେ ଆମେ ଯିବା ପାଇଁ ବହୁତ ଅସୁବିଧା, ବାଇକ୍ ଗୋଟେ ଯାଇପାରୁନି କି ଅଟୋ ଗୋଟେ ଗାଁକୁ ଯାଇପାରୁନି, ଆମର ଏ ବହୁତ ସମସ୍ୟା ହେଉଛି। ଏବେ କୌଣସି ଡେଲିଭରି କେସ୍ ହେଲା ବେଳକୁ ଏବେ ବି ଅସୁବିଧା ଆମକୁ ହେଉଛି। ଯେ ଜମା 34 ମାସ ହେଇନି, ବିଲକୁଲ ଖରାଦିନ ବର୍ଷାରେ ଯେଉଁ କାଳ ବୈଶାଖ ବର୍ଷାରେ ମାଟି ତାର ବୋହିଗଲା, ବୋହିଗଲା ଭିତରେ କଣ୍ଟ୍ରାକ୍ଟର ପୁଣି ସେ ମାଟିକୁ ଉଠେଇକି ନେଲେ, ସେ ବର୍ତ୍ତମାନ ଫେର 2 ମାସେ ବନ୍ଦ। 2019ରେ ଆପ୍ରୋଚ୍ ରୋଡ୍ ନିର୍ମାଣ ଆରମ୍ଭ ହେବା ପରେ ଲୋକେ ଭାବିଥିଲେ ଡଙ୍ଗାରେ କାଣି ଓ ଖରସ୍ରୋତା ନଦୀ ପାର ହେବା ଦୁଃଖ ଯିବ, ଦୂର ହେବ ଯୋଗାଯୋଗ ସମସ୍ୟା, ରୋଗୀ ଓ ପ୍ରସୂତିଙ୍କୁ ହସ୍ପିଟାଲ ନେବାକୁ ଆଉ ସମସ୍ୟା ହେବ ନାହିଁ। ଆଉ ଏ ରାସ୍ତା ପାଇଁ ଆମେ ବହୁତ ଖୁସି, ଆମେ ବହୁତ କଷ୍ଟ ଅନୁଭବ କରୁଛୁ। 30 ବର୍ଷ ହେଲା ଆସିଲୁଣି, ଆମେ ଡେଲିଭରି ହେଲା ବେଳେ ଆମେ ସବୁ ସିରାରେ ପଶିକି ଯାଉଁ ଆଳିକି, ଆଉ ଡଙ୍ଗାରୁ ପଡ଼ିକିଣି ବି ମୋ ଯା ପୁରା ଭିଜିଗଲେ ଆମେ ଫେର ଆସି ଘରୁ କପଡ଼ା ଚେଞ୍ଜ କରିକି ଫେର ଯାଉଁ। ପ୍ରତାପ ଦେବ ଆମ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେଉଛୁ। ବୁଝିଲେ ପୋଲ ହେଇଛି ବୋଲିକି ପୋଲ ଉଦ୍ଘାଟନ ହେଲା, ତାପରେ ଟିକେ ପଥର ସ୍ପର ହେଇଗଲେ ଆମ ଗାଁ ଟିକେ ଆଉ ଟିକେ ଉନ୍ନତି ହେଇଯିବ। ଆମେ ବହୁତ ପଙ୍କରେ ଘାଣ୍ଟି ହେଉଥିଲୁ, ଆମ ପଦିନୀପାଳ ଦୈତାରୁ ଗ୍ରାମରେ ଅନେକ ଅସୁବିଧା ଉପଭୋଗ କରୁଥିଲୁ। ଗାଁରେ ଡଙ୍ଗାରେ ଯିବା ଆସିବା କରୁଥିଲୁ, ଆମେ ସ୍ତ୍ରୀ ଲୋକ ବି ଆମେ ନିଜେ ବ୍ଲକ ଯାଇପାରୁନଥିଲୁ ଠିକ୍ ଭାବରେ, ନଗଦୀ ପାର ହେଇକି ଚାଲି ଚାଲି ଆମେ ଅନେକ ଦୂର ଯାଉଥିଲୁ, ହେଲେ ଏବେ ଖଣ୍ଡେ ପୋଲ ହେଇଥିବାରୁ ଆମେ ବହୁତ ଖୁସି। କିନ୍ତୁ ଆଗକୁ ନିର୍ବାଚନ ଆସୁଥିବାରୁ ଭୋଟ ବ୍ୟାଙ୍କ ଲୋଭରେ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ବିଧାୟକ ଲୋକାର୍ପଣ କରିଥିବା ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ଚଳିତ ସପ୍ତାହରେ ଝଡ଼ ବର୍ଷାରେ ରାଜକନିକା ବ୍ଲକ ନମୋତରା ପାର୍ଶ୍ୱ ସେତୁକୁ ସଂଯୋଗ କରୁଥିବା ରାସ୍ତାଟି ଧସି ପଡ଼ିବାରୁ ସମ୍ପୂର୍ଣ୍ଣ ଠୋପ ହୋଇଯାଇଛି ଯୋଗାଯୋଗ। ଏଥିସହ ନିମ୍ନମାନର କାମ ହୋଇଥିବାରୁ ସେତୁର ସ୍ଥାୟିତ୍ୱକୁ ନେଇ ମଧ୍ୟ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ଉଦ୍ଘାଟନ କରି ନାଁ ନେବା ପାଇଁ ତରବରୀ ଭାବେ ତାକୁ ପୋତି ଦେଇ ରାସ୍ତାକୁ ସେତୁ ଉଦ୍ଘାଟନ କରିଥିଲେ, ଏଥିରେ ୱିଙ୍ଗସ୍ ୱାଲ୍ ହୋଇନଥିଲା, ଯେଉଁ ମାଟିକୁ ରକ୍ଷା କରିବା ପାଇଁ ଯେଉଁ ୱାଲ୍ କରାଯାଏ କଂକ୍ରିଟ ୱାଲ୍, ତା କହନ୍ତି ୱିଙ୍ଗସ୍ ୱାଲ୍, ସେଗୁଡ଼ା ନକରି ତରବରୀ ଭାବେ ପୋତିଦେଲେ, ଯାହା କନିଷ୍ଠ ଯନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଉଦ୍ଘାଟନ ପାଇଁ ପୋତା ହୋଇଥିଲା। ରାସ୍ତା ଲୋକ ଯିବା ପାଇଁ ରାସ୍ତା ହୋଇନଥିଲା, ସେତୁଟା ଉଦ୍ଘାଟନ କରିବା ପାଇଁ କରାହୋଇଥିଲା, ଏଇଥିପାଇଁ ଯେ ମନ୍ତ୍ରୀ ନାଁ ନେବେ, ଭୋଟ ବଢ଼ିବ ତାଙ୍କର, ଏବଂ ତାହା ଆଜି ପୁରା ପଦାରେ ପଡ଼ିଛି, ତାଙ୍କ ରାଜନୈତିକ ହୀନ ଉଦ୍ଦେଶ୍ୟ ପଦାରେ ପଡ଼ିଛି। ତରବରୀ ଭାବେ କରିବା ଫଳରେ ଲୋକ ଯେଉଁ ଅନ୍ଧାରରେ ସେଇ ଅନ୍ଧାରରେ ରହିଲେ। ସେମାନେ ଯେମିତି ଆଗରୁ ଯାଉଥିଲେ ନଦୀ ଶଯ୍ୟାରେ ବନ୍ଧଟିଏ କରିକିରି ଯାଉଥିଲେ, ବର୍ତ୍ତମାନ ସେଟା ସେମାନେ ସେଇଭଳି ଯାଉଛନ୍ତି। ଏଥିରୁ ସ୍ପଷ୍ଟ ଜଣା ପଡ଼ିଲା ଯେ ସେଇ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନଥିବା ସ୍ଥଳେ ରାଜନୈତିକ ରୁଟି ଶିଖିବା ପାଇଁ ହୁଏତ ଅତି ତରବରିଆ ଭାବରେ ତାକୁ ଶୁଭ ଉଦ୍ଘାଟନ କରାଗଲା। ଲଲିପପ୍ ଦେଖାଇ ପଦନିପାଳ ବାସିନ୍ଦାଙ୍କୁ ଭଣ୍ଡାଇ ଦେଲେ ରାଜ୍ୟ ସରକାର। ଏପରିକି ଆପ୍ରୋଚ୍ ରୋଡ୍ ଧସିବା ପରେ ବି ମୁହଁ ଖୋଲୁନାହାନ୍ତି ବିଭାଗୀୟ SDO ସତ୍ୟବ୍ରତ ପଣ୍ଡା। ସରଜମିନ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନଈ ଆଉ ନୌକାକୁ ଭରସା କରି ଭିଟାମାଟି କାମୁଡ଼ି ରହିଥିବା ଦୈତାରୀପୁର, କଳମୁଡ଼ା ଶାସନ ଓ ପଦନିପାଳ ଗାଁର 6000ରୁ ଅଧିକ ଅଧିବାସୀଙ୍କ ଆଶା ପୂରଣ କରିବାରେ ବିଫଳ BJD ସରକାର।
ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। जदि आपणक आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।